ପିଲାମାନେ ସବୁ ଆସିଛ ତ? କିରେ ଗାଣ୍ଡୁ, ତୁ କାଲ କାଇଁ ଲାଲା? ତାରେ କଥା କଣ କି, ବାଟରେ ଆସିଲା ବେଳେ ମତେ ଗୋଟେ ଝିଅଟେ ଚକ ପାଣିଟେ ମାରିଲା। କାହିଁକି, ତୁ କିଛି ବଦମାସ କରିଥିବୁ? ନାଇଁ ସାର୍, ମୁଁ ସ୍କୁଲ ଯାଉଥିଲା ବେଳେ ଗୋଟେ ସୁନ୍ଦରୀ ଝିଅଟେ ଆସି କହିଲା, ଭାଇ ମୋ ଡ୍ରେସ ଟା ଚିରି ଯାଇଛି, ମତେ କିଛି ପଇସା ଦିଅ, ମୋ ନୂଆ ଡ୍ରେସ ଆଣି ପିନ୍ଧିବି। ମୁଁ କହିଲି, ମୋ ପାଖରେ ତ ପଇସା ନାହିଁ, ତୁ ଗୋଟେ କାମ କର, ତୁ ତୋ ଛିଣ୍ଡ ଡ୍ରେସ ଟା ଖୋଲି ମତେ ଦେଇଦେ, ଆଉ ମୋ ଡ୍ରେସ ଟା ତୁ ପିନ୍ଧି ପକା। ଇସ୍, ଖାଲି ଏତିକି ତ କହିଛି ଆଉ, ମତେ ଗୋଟେ ଝୋ କରି ଚଟକଣାଟେ ମାରିଲା ଯେ ପୁରା ଦିନରେ ଜହ୍ନ ଦେଖାଗଲା। ହଉ ହେଲା, କିନ୍ତୁ ତୋ ମୁଣ୍ଡ ଦେହ କାଇଁ ଓଦା ହେଇଛି ଭାଇ? କଣ କୋଉଠି ପଡିଗଲୁ କି? ନାଇଁ ସାର୍, ମୁଁ ଏବେ ଟ୍ୟୁବୱେଲରୁ ମୁଣ୍ଡ ଦେହ ହାତରେ ପାଣି ଦେଇ ଆସିଲି। କାହିଁକି ଭାଇ, କଣ ହେଲା କି? ସାର୍ ଆପଣ କହୁଛନ୍ତି ନା ମୁଁ ଦିନକୁ ଦିନ ଶୁଖିଯାଉଛି, ତେଣୁ ସତେଜ କରିବା ପାଇଁ ମୁଁ ଓଦା ହେଇ ଆସିଲି ଆଉ। ହାଏରେ, ତୁ ଅପଦାର୍ଥ, ତୁ ମଣିଷ ହବୁନି। ସାରେ, ପଦାର୍ଥ କାହାକୁ କୁହାଯାଏ କି? ଯାହାର ଓଜନ ଆୟତନ ଅଛି ତାକୁ ପଦାର୍ଥ କୁହାଯାଏ। ତାହେଲେ ସାର ମତେ କାଇଁ ଅପଦାର୍ଥ କହିଲେ? ମୋର ବି ତ ଓଜନ ଆୟତନ ଦିଟା ଯାକ ଅଛି। ଚୁପ କର କଥା କୋଉଠିକାର, ଯାହା ପଚାରିବାରୁ କିଛି କହିପାରୁନୁ। ସାର ଆପଣ କଣ ସବୁ ଜାଣିଛନ୍ତି? ମୁଁ ପଚାରୁଛି, କହିଲେ ଦେଖି ୟାର ଉତ୍ତର କଣ ହବ। ଆବେ ତୁ ପୁଣି ମତେ ପଚାରିବୁ? ଆଉ ଆପଣ ଖାଲି କଣ ପଚାରିବେ ସାର, ଆଉ ମୁଁ କିଛି ପଚାରି ପାରିବିନି। ହଉ ହେଲା, ପଚାରେ କଣ ପଚାରିବୁ ସାର? ତାହା କଣ, ଯାହା ପୁଅ ମାନେ ଛିଡା ହେଇ କରିପାରନ୍ତି ଆଉ ଝିଅ ମାନେ ଛିଡା ହେଇ କରିପାରନ୍ତି ନାହିଁ। ତାହା କଣ, ଯାହା ପୁଅ ମାନେ ଛିଡା ହେଇ କରିପାରନ୍ତି, ଝିଅ ମାନେ ଛିଡା ହେଇ କରିପାରନ୍ତି ନାହିଁ? ଏମିତି ତ କିଛି ନାହିଁ ବେ। ଅଛି ନା ଅଛି, ମତେ ଖାଲି ଅପରାଧ କଥା କହୁଥିଲେ, ଏବେ କହୁନାହାନ୍ତି କଣ ହବ। ମୋ ବାପା ଟା ମତେ ଉତ୍ତର ଆସୁନି, ସେମିତି କିଛି ନାହିଁ, କହ କଣ ହବ। ଆରେ ସେଇଟା ହେଲା ପରିସ୍ରା କରିବା, ପୁଅ ମାନେ ଛିଡା ହେଇ କରନ୍ତି କିନ୍ତୁ ଝିଅ ମାନେ ଛିଡା ହେଇ କରିପାରନ୍ତି ନାହିଁ।